শ্রী গীতা জ্ঞানামৃত শ্রিতবিন্দু। ধর্মক্ষেত্রে কুরুক্ষেত্রে দেখি কুহ সমুচয়, মোর পুত্র পণ্ডু পুত্র কলে কণ হে সঞ্জয়। যাই আলোচনারত তুম পুত্র দুর্যোধন, পরিচালনা কৌশল বিজয়ার্থে হে রাজন। উভয় পক্ষে অছন্তি রথি মহারথী গণ, অস্ত্রশস্ত্রে সুসজ্জিত সমস্তে যুদ্ধে নিপুণ। শঙ্খনাদ কলে ভীষ্ম যুদ্ধ আরম্ভ সংকেত, বহু শঙ্খ বাদ্য ভেরি বাজি উঠিলা তুরিত। কপিধ্বজে বিদ্যমান শ্রীকৃষ্ণ অর্জুন সখা, বজাইলে পঞ্চজন্য দিব্যধ্বনি জগচখা। অনুসরিলে পাণ্ডব ঘরতর শঙ্খনাদে, প্রস্তুত সমর সঙ্গী লଢ଼ିବାକୁ নীতিবাদে। হাতরে ধরি গাଣ୍ଡିବ পার্থ কলে আবেদন, রথ চাଳି নেলে কৃষ্ণ দুই সেনা মধ্যস্থান। দেখি বন্ধু ভ্রাতা গুরু পুত্র পৌତ୍ର পিତାମହ, ବିପକ୍ଷରେ ଠିଆ ଯେଣୁ ବିନ୍ଧିବାକୁ ବୀତସ୍ପୃହ। বিষাদগ্রস্ত অর্জুন শিথিଳ শরীর মন, মারি প্রিয় পরিজন এ রাজ্যে কি প্রয়োজন। যদি ন রহিবে কূଳେ কেহি পিণ্ডদাନ ପାଇଁ, ମାରନ୍ତୁ ମୋତେ ସେ ଏଠି ମଙ୍ଗଳମ ହେବ ତହିଁ। ଦେଖି ଶୋକ ଅଶ୍ରୁ ନେତ୍ର କହିଲେ ଶ୍ରୀ ଭଗବାନ, ଛାଡ଼ ମୋହ ଦୁର୍ବଳତା କ୍ଳୀବ ହୁଅନି ଅର୍ଜୁନ। କୁହ ଶିଷ୍ୟକୁ ଗୋବିନ୍ଦ କେଉଁଟି ଶ୍ରେୟ ଉପାୟ, କରିବି ନାହିଁ ମୁଁ ଯୁଦ୍ଧ ମୋ ଇନ୍ଦ୍ରିୟ ଶୁଷ୍କ ପ୍ରାୟ। ସ୍ମିତ ହସି ହୃଷୀକେଶ କହିଲେ ପଣ୍ଡିତ ମତ, ଶୋକ ପାଇଁ ନୁହଁ ଯଜ୍ଞ ଉଭୟ ମୃତ ଜୀବିତ। ମୁଥିଲି ତୁମେ ବି ଥିଲ ସବୁ କାଳେ ସବୁ ଥାନ୍ତି, ଭବିଷ୍ୟ ରହିବେ ସବୁ ଯଦି ବା କେ ମରିଯାନ୍ତି। ବାଲ୍ୟ ଯୁବା ବୃଦ୍ଧାବସ୍ଥା ଜୀବାତ୍ମା ଏ ଦେହେ ଦେଖେ, ପାଏ କାଳେ ଅନ୍ୟ ଦେହ ତଧୀର ମୋହନ ରଖେ। ଇନ୍ଦ୍ରିୟ ବିଷୟ ସୃଷ୍ଟ ଉଷ୍ଣ ଶୀତ ସୁଖ ଦୁଃଖ, କର ନଷ୍ଟ ସହି କଷ୍ଟ ସମଦୃଷ୍ଟି ଦିଏ ମୋକ୍ଷ। ଅସତର ନାହିଁ ଭାବ ସତର ନାହିଁ ଅଭାବ, ବ୍ୟାପୀ ଅବିନାଶୀ ସତ୍ତା ସାରା ଜଗତ ସମ୍ଭବ। ନିଏ ନିଜ ନମ ଆତ୍ମା ମରେ ନାହିଁ କେବେ ସିଏ, ମାରି ପାରିବେନି କିଏ ମାରେନି କାହାକୁ ଯିଏ। ମଣିଷ ଯେପରି ପିନ୍ଧେ ବସ୍ତ୍ର ନୂଆ ଛାଡ଼ି ଜୀର୍ଣ୍ଣ, ସେପରି ଅବ୍ୟକ୍ତ ଆତ୍ମା ପାଏ ନୂଆ ଦେହ ପୁନ। ପାରେ ନାହିଁ ଶସ୍ତ୍ର କାଟି ଅଗ୍ନି ପାରେନି ଜଳାଇ, ଜଳ ପାରେନି ଭିଜେଇ ବାୟୁ ପାରେନି ଶୁଖାଇ। ବୁଝାଇଲି ଜ୍ଞାନ ଯୋଗ ଶୁଣ ଏବେ କର୍ମ ଯୋଗ, ଲଭି ତୁମେ ବ୍ରହ୍ମ ଜ୍ଞାନ କର୍ମ ବନ୍ଧନକୁ ତ୍ୟାଗ। ଅଧିକାର କର୍ମେ ତୁମ ନାହିଁ କର୍ମ ଫଳ ପରେ, ହୁଅନି ଫଳର ହେତୁ କି ପ୍ରୀତ ନ କରିବାରେ। ସିଦ୍ଧି ଅସିଦ୍ଧି ସମାନ ନହୁଅ କାର୍ଯ୍ୟେ କାତର, ରହୁ ଭୋଗରେ ବୈରାଗ୍ୟ ବୁଦ୍ଧି ବ୍ରହ୍ମଙ୍କଠି ସ୍ଥିର। ଯୋଗୀ ସେ ଯେ ସମାଧିସ୍ଥ ବଶରେ ରଖି ଇନ୍ଦ୍ରିୟ, ରାଗ କ୍ରୋଧ ଭୟ ଛାଡ଼ି ସ୍ଥିତ ପ୍ରଜ୍ଞ ବ୍ରହ୍ମମୟ। ବିଷୟାସକ୍ତି କାମନା ଅପୂରଣେ କ୍ରୋଧ ଗ୍ରାସ, କ୍ରୋଧରୁ ମୂଢ଼ର ହୁଏ ସ୍ମୃତି ଭ୍ରମ ବୁଦ୍ଧି ନାଶ। ମଣିଜୟ ପରାଜୟ ଲାଭ କ୍ଷତିକୁ ସମାନ, ପ୍ରସ୍ତୁତିରେ କଲେ ଯୁଦ୍ଧ ପାପ ହେବନି ଅର୍ଜୁନ। ଲଗାଉଛ କର୍ମେ କିଆଁ
ଯଦି କୁହ ଶ୍ରେଷ୍ଠ ଜ୍ଞାନ ମୋତେ କହି ଏକ କଥା କର ଶ୍ରେୟ ଜନାର୍ଦ୍ଦନ। ଯୋଗୀଙ୍କ ଦ୍ୱିବିଧ ନିଷ୍ଠା କନ୍ତେୟ ଶୁଣ ମୋ ବାକ୍ୟ କର୍ମ ଯୋଗେ କର୍ମ ଯୋଗୀ ଜ୍ଞାନ ଯୋଗ ଦ୍ୱାରା ସାଂଖ୍ୟ। ପ୍ରକୃତି ଗୁଣରେ ପ୍ରାଣୀ କରେ କର୍ମ ପ୍ରତିକ୍ଷଣ ମନ ଅଧୀନେ ଇନ୍ଦ୍ରିୟ ଦେଉ କର୍ମ ଆଚରଣ। ପ୍ରଜାପତି ପ୍ରିୟ ଯଜ୍ଞ ଯଜ୍ଞାର୍ଥ ହିଁ କର୍ମ କର ଉନ୍ନତି ପାଇଁ ନିର୍ଭର ଦେବ ପ୍ରଜା ପରସ୍ପର। ସିଦ୍ଧି ନାହିଁ କର୍ମ ବିନା ବର ଶାସ୍ତ୍ରୋକ୍ତ ସୁକର୍ମ ଯଜ୍ଞେ ପ୍ରତିଷ୍ଠିତ ବ୍ରହ୍ମ ବେଦର ଉଚ୍ଚ ପରମ। ବେଦୁ କର୍ମ କର୍ମୁ ଯଜ୍ଞ ଯଜ୍ଞରୁ ବୃଷ୍ଟି ନିର୍ମାଣ ବୃଷ୍ଟିରୁ ଅନ୍ନ ଉତ୍ପନ୍ନ ଅନ୍ନେ ପୃଷ୍ଟ ପ୍ରାଣୀ ଗଣ। କରେ ମହାଶକ୍ତେ କର୍ମ ମୂର୍ଖ ସେହି କର୍ତ୍ତା ମାନି ଅନାସକ୍ତେ ସେହି କର୍ମ ଲୋକହିତେ କରେ ଜ୍ଞାନୀ। ଲୋଡ଼ା ନାହିଁ କରିବାକୁ କର୍ମ ମତେ ଏ ସଂସାରେ ତଥାପି କର୍ମେ ମୁଁ ଲିପ୍ତ ଯେଣୁ ଜୀବ ଅନୁସରେ। କର୍ମ ତ ଅର୍ପି ମୋ ଠାରେ ଅନୁସୂଏ ରଖ ଚିତ ଗୁଣ କର୍ମ ତତ୍ତ୍ୱ ଜାଣି ସ୍ୱଧର୍ମେ ରୁହ ନିଶ୍ଚିତ। ପାପ ପାଇଁ ବଳ ଦିଏ କ୍ରୋଧ ରଜ ଗୁଣୀ କାମ ଭୋଗଲିପ୍ସୁ ମହାପାପୀ କାମ ଅତୃପ୍ତ ଧମ। ତୁଳ ଦେହଠୁ ଇନ୍ଦ୍ରିୟ ଇନ୍ଦ୍ରିୟଠୁ ଶ୍ରେଷ୍ଠ ମନ ମନଠୁ ବୁଦ୍ଧି ପରମ ସର୍ବାଗ୍ରେ ଆତ୍ମା ମହାନ। ଇନ୍ଦ୍ରିୟ ମନ ବୁଦ୍ଧିଠି ଜ୍ଞାନ ହାରି କାମ ବାସ ଜୀବକୁ କାମ ମୋହୁଛି କର କାମ ଶତ୍ରୁ ନାଶ। ଜନ୍ମି ଏବେ ଏବେ କୃଷ୍ଣ କେମିତି କହୁଛ ତମ୍ଭେ ବୁଝାଇଛି ଜଗ ସବୁ ସୂର୍ଯ୍ୟଙ୍କୁ ମୁଁ କଳ୍ପାରମ୍ଭେ। ସରିଛି ଅନେକ ଜନ୍ମ ତୁମ ମୋର ପାର୍ଥ ଏଠି ତୁମେ ଜାଣ ନାହିଁ କିନ୍ତୁ ମୁଁ ଜାଣିଛି ମାୟା କାଟି। ଯେବେ ଯେବେ ଏ ଧରାରେ ହୋଇଥାଏ ଧର୍ମ କ୍ଷୟ ଧର୍ମ ସଂସ୍ଥାପନେ ମୋର ଯୁଗେ ଯୁଗେ ଅଭ୍ୟୁଦୟ। ଦୁଷ୍ଟ ମାରେ ସନ୍ଥ ତାରେ ଜନ୍ମ କର୍ମ ଦିବ୍ୟ ମୋର ଜ୍ଞାନ ତପେ ପାଏ ମୋତେ ଭକ୍ତ ଭୋଜି ନିରନ୍ତର। ଗୁଣ କର୍ମ ବିଭାଗରେ ଚତୁର୍ବର୍ଣ୍ଣ ମୋର ରଚନା କର୍ତ୍ତା ହୋଇ କର୍ତ୍ତା ନୁହଁ କର୍ମ ଫଳେ ସ୍ପୃହା ବିନା। କର୍ମ ଅକର୍ମ ବିକର୍ମ ନିର୍ଣ୍ଣୟରେ ରୁହେ ଭ୍ରମ କର୍ମର ଭାବ ଉଦ୍ଦେଶ୍ୟ ବୁଝି କର କର୍ମ ତୁମ। ଦେଖ କର୍ମରେ ଅକର୍ମ ଅକର୍ମରେ କର୍ମ କଳି ଜ୍ଞାନ ଲୋଭେ ଆପେ ଯୋଗୀ କାମ ଶୂନ୍ୟ କର୍ମ ଜାଳି। ଯଜ୍ଞ ବ୍ରହ୍ମ ଦ୍ରବ୍ୟ ବ୍ରହ୍ମ କର୍ତ୍ତା କ୍ରିୟା ଅଗ୍ନି ବ୍ରହ୍ମ ବ୍ରହ୍ମ ମଧ୍ୟ ଯଜ୍ଞ ଫଳ ବ୍ରହ୍ମ ସ୍ରୁବ କରେ ହୋମ। ଦ୍ରବ୍ୟ ଯଜ୍ଞ ଯୋଗ ଯଜ୍ଞ କରନ୍ତି ପ୍ରକାରେ ନର ତପ ଯଜ୍ଞ ପ୍ରାଣାୟାମ ଲଗାଇ ମନ ଶରୀର। ଜ୍ଞାନ ଯଜ୍ଞେ ହୁଏ ମୁକ୍ତି କର୍ମର ପରିସମାପ୍ତି ଜ୍ଞାନ ସାଧି ଜିତେନ୍ଦ୍ରିୟ ପାନ୍ତି ପରମ ଶାନ୍ତି। କର୍ମ ସନ୍ନ୍ୟାସ ବା ଯୋଗ ଶ୍ରେୟ କ'ଣ କୃଷ୍ଣ କୁହ ଉଭୟ ଏକ ଅର୍ଜୁନ ତେବେ କର୍ମ ଯୋଗେ ରୁହ। କର୍ମେ ରତ କର୍ମ ଯୋଗୀ ନାହିଁ ଆଶା ନାହିଁ ଦ୍ୱେଷ ସବୁ କରି ମନୁ କାଢ଼େ ସାଂଖ୍ୟ ଯେ କର୍ମ ସନ୍ନ୍ୟାସ। ପ୍ରଭୁ ନୁହ ପ୍ରକୃତି ଯେ ଫଳ କର୍ମ କର୍ତ୍ତା ରଚେ ଶୁଭ କର୍ମ କିମ୍ବା ପାପ ନିୟନ୍ତିନି ପ୍ରଭୁ ତୁଚ୍ଛେ। ଅଜ୍ଞାନକୁ ପଛେ ତତ୍ତ୍ୱ ପ୍ରକାଶେ ପରମ ଜ୍ଞାନ ଜ୍ଞାନୀ ସମଦୃଷ୍ଟି ବିପ୍ର ଗୋଚଣ୍ଡାଳ ହସ୍ତି ଶ୍ୱାନ। ବ୍ରହ୍ମଚିନ୍ତି ସମଦର୍ଶୀ ଜିତେ ସକଳ ସଂସାର ଧ୍ୟାନ ଯୋଗେ ସ୍ଥିର ମତି ସୁଖେ ପାଏ ପରାତ୍ପର। ଜାଣିନି ଦୁଃଖ କାରଣ ଇନ୍ଦ୍ରିୟ ବିଷୟ ଭୋଗୀ ରମଣନ୍ତି ଅନ୍ତରାତ୍ମେ କାମ ବେଗ ସହି ଯୋଗୀ। ହୃଦୟର ମଧ୍ୟେ ଦୃଷ୍ଟି ପ୍ରାଣ ଅପାନ ଚଳିତ କାମ କ୍ରୋଧ ଜୟୀ ଚିତ୍ତ ପରମାତ୍ମା ପ୍ରାପ୍ତେ ଶାନ୍ତ। ଭକ୍ତା ମୁଁ ଯଜ୍ଞ ତପର ସର୍ବଲୋକ ମହେଶ୍ୱର ସୁହୃଦ ମୁଁ ପାଣିଙ୍କର ତତ୍ତ୍ୱ ଜାଣି ଭକ୍ତ ମୋର। କର୍ତ୍ତବ୍ୟରେ ନଥାଏ ଯା କର୍ମଫଳକୁ ଆଶ୍ରୟ ସେ ସନ୍ନ୍ୟାସୀ ତଥା ଯୋଗୀ ସଂକଳ୍ପ ଶୂନ୍ୟ ସଦୟ। ଜିତ ମିତ୍ର ନିଜକୁ ତୁ ନିଜକୁ କର ଉଦ୍ଧାର ଶତ୍ରୁ ହେବ ନ ଜିତିଲେ ମନ ଇନ୍ଦ୍ରିୟ ଶରୀର। ମାନ ଅପମାନେ ଥାଏ ଶାନ୍ତ ଯାତ୍ମସ୍ତ ବୃତ୍ତି ମାଟି ପଥର ସୁନାରେ ସମାନ ଦୃଷ୍ଟି ସେମିତି। ସାମ୍ୟ ଭାବ ସାଧୁ ପାପୀ ବନ୍ଧୁ ବୈରୀ ଉଦାସୀନ ପରମାତ୍ମେକ ଧ୍ୟାନ ସେହି ପୁରୁଷ ମହାନ।
ଏକାନ୍ତେ ଏକାକୀ ରଖି ମନ ଇନ୍ଦ୍ରିୟକୁ ବଶ ଶୁଦ୍ଧ ଭୂମି ପରେ କୁଶେ ମୃଗ ଚର୍ମେ ବସ୍ତ୍ରେ ବସ ଶରୀର ଗ୍ରୀବା ଶିର ରହୁ ସଳଖ ଅଚଳ ଆତ୍ମାରେ କର ତୁ ଯୋଗ ପରମାନନ୍ଦ ହିଁ ଫଳ ବ୍ରହ୍ମଚର୍ଯ୍ୟ ବ୍ରତେ ରହି ପ୍ରଶାନ୍ତ ଭୟ ଚିତ ଯଥା ଆହାର ବିହାର ସଂଯତେ ମଠାରେ ଯୁକ୍ତ ସର୍ବଭୂତେ ଆତ୍ମଭାବ ସଚିଦାନନ୍ଦ ସାନ୍ନିଧ୍ୟ ଯୋଗୀ ହୁଏ ମୋର ଦୃଶ୍ୟ ମୁଁ ଯୋଗୀର ଦୃଶ୍ୟ ବାଧ୍ୟ ଯୋଗରେ ରୁହେନି ମନ ଯେଣୁ ଚଞ୍ଚଳ ପ୍ରମତ୍ତ ଅଭ୍ୟାସ ବୈରାଗ୍ୟ ବଳେ ମନ ହୁଏ ବଶୀଭୂତ ଯେ ଯୋଗରେ ରଖି ଶ୍ରଦ୍ଧା ତିଷ୍ଠି ପାରେନି ସମ୍ପୂର୍ଣ୍ଣ ନାଶ ହୁଏ କି ତାହାର ସଂଶୟ ଛେଦ ହେ କୃଷ୍ଣ ବିନାଶ ହୁଏନି ତାର ଇହ କିମ୍ବା ପରଲୋକେ ରୁହେ ଯେ କର୍ମ ପ୍ରବଣ ଆତ୍ମ ଉଦ୍ଧାର ସମ୍ପର୍କେ ଜନ୍ମେ ଶ୍ରୀମନ୍ତଙ୍କ ଘରେ ମୃତ୍ୟୁ ପରେ ସ୍ୱର୍ଗ ଭୋଗୀ ଲଭେ ତା ପୂର୍ବ ସଂସ୍କାର ଭଜେ ବିଭୁ ହୋଇ ଯୋଗୀ ମଠାରେ ଆସକ୍ତ ଚିତ୍ତ ପ୍ରାର୍ଥମ ସ୍ୱରୂପ ଶୁଣ ଜାଣସ ବିଜ୍ଞାନ ଜ୍ଞାନ ମୁହିଁ ଜଗତ କାରଣ ଭୂମି ଜଳ ଅଗ୍ନି ବାୟୁ ବ୍ୟମ ମନ ବୁଦ୍ଧି ଅହଂ ଅପରା ପ୍ରକୃତି ସହ ପରା ଜଗଧାର ସ୍ୱୟଂ ଅପରା ପରା ଚେତନ ସଂଯୋଗେ ଜୀବ ସଂଜାତ ସୂତ୍ରେ ଗୁନ୍ଥା ମଣି ପରି ଜଗମ ସହ ଜଡ଼ିତ ମୁହିଁ ପ୍ରଭବ ପ୍ରଳୟ ବୁଦ୍ଧି ବିଭୂତି ସକଳ ପ୍ରାଣୀ ଧର୍ମଯୁକ୍ତ କାମ ବଳିର ନିଷ୍କାମ ବଳ ମୁଁ ଅଟେ ଜଳରେ ରସ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକ ପ୍ରଣବ ସର୍ବବେଦରେ ପୁରୁଷୋତ୍ତମଣି ଶଙ୍କ ସର୍ବଜୀବର ଜୀବନ ନଭେ ଶବ୍ଦ ସ୍ଥାୟୀ ବୀଜ ପୃଥିବୀର ପୁଣ୍ୟ ଗନ୍ଧ ତପି ତପ ଅଗ୍ନି ତେଜ ସତ୍ୱରଜତମ ଭାବ ସମସ୍ତମ ଠାରୁ ଜାତ ଭାବ ମଧ୍ୟେ ନଥାଏ ମୁଁ ଅଦ୍ଭୁତ ମାୟା ଜଗତ ତରନ୍ତି ଦୁର୍ଲଭ ଜ୍ଞାନୀ ନିତ୍ୟମଠି ଏକି ଭାବ ଜନ୍ମ ଜନ୍ମ ପରେ କହି କେବଳ ହିଁ ବାସୁଦେବ ଭଜନ୍ତି ଅର୍ଥାର୍ଥୀ ଆର୍ତ ଜିଜ୍ଞାସୁ ଜ୍ଞାନୀ ଏ ଚାରି ନିତ୍ୟ ପ୍ରେମୀ ଜ୍ଞାନୀ ଭକ୍ତ ନିଷ୍କାମୀ ପ୍ରିୟମ ହରି ଲଭେ ଫଳ ଅଳ୍ପ ବୁଦ୍ଧି ପୂଜି ଅନ୍ୟ ଦେବ ଯିଏ ସକାମେ ଦେଶ ଉତ୍ପନ୍ନୀ ସୁଖ ଦୁଃଖ ଦ୍ୱନ୍ଦ୍ୱ ମୋହେ ଜାଣନ୍ତିନି ବୁଦ୍ଧିହୀନ ମୁଁ ମନ ଇନ୍ଦ୍ରିୟାତୀତ ଅତ୍ୟୁତ୍ତମ ଅବିନାଶୀ ଜଗମାୟାରେ ଆବୃତ ଥିଲେ ଅଛନ୍ତି ରହିବେ ସବୁ ଜୀବଙ୍କୁ ମୁଁ ଜାଣେ ମୋତେ ନ ପାରନ୍ତି ଜାଣି ଶ୍ରଦ୍ଧା ଅଭାବ କାରଣୀ ବ୍ରହ୍ମ କଣ କର୍ମ କଣ କୁହ ହେ ପୁରୁଷୋତ୍ତମ ଅଧିଭୂତ ଅଧିଦୈବ କିଏ ଯେ କଣ ଆଧ୍ୟାତ୍ମ କିଏ ଅଧିଯଜ୍ଞ ଥାନ୍ତି କିପରି ଏ ଦେହ ମଧ୍ୟେ ଅନ୍ତକାଳେ ଆପଣଙ୍କୁ ବୁଝେ ନର କେଉଁ ସାଧ୍ୟେ ଅର୍ଜୁନ ଜାଣ ଯେ ବ୍ରହ୍ମ ସର୍ବବ୍ୟାପକ ପରମ ପରା ପ୍ରକୃତି ଜୀବର ନିଜ ଭାବ ହିଁ ଆଧ୍ୟାତ୍ମ ପ୍ରାଣୀ ସତ୍ତା ପାଇଁ ତ୍ୟାଗ କର୍ମ ନାମରେ ଗୃହୀତ ଅକ୍ଷୟ ପଦାର୍ଥ ଯେତେ ସର୍ବ ଅଟେ ଅଧିଭୂତ ପୁରୁଷ ହିରଣ୍ୟ ଗର୍ଭ ବ୍ରହ୍ମା ଅଧିଦୈବ୍ୟ ଜାଣ ମୁଁ ହେଉଛି ଅଧିଯଜ୍ଞ ଦେହେ ଅନ୍ତର୍ଯାମୀ ପଣ ଅନ୍ତକାଳେ ଥାଏ ଯାର ମୋର ଅବା ଅନ୍ୟ ଭାବ ଲଭେ ନିଶ୍ଚିମ ସ୍ୱରୂପ କିମ୍ବା ଭାବ ଜନି ଜୀବ ସ୍ମର ମତେ କର ଯୁଦ୍ଧ କରି ଜଗ ମନ ବୁଦ୍ଧି ବ୍ରହ୍ମଚାରୀ ବେଦଜ୍ଞକ ମୋ ପଦ ପରମ ସିଦ୍ଧି ଅନାଦି ସୂକ୍ଷ୍ମାତି ସୂକ୍ଷ୍ମ ସର୍ବଜ୍ଞ ସର୍ବନିୟନ୍ତା ଚୈତନ୍ୟ ସୂର୍ଯ୍ୟ ପ୍ରକାଶ ଭ୍ରୁମଧ୍ୟ ପୁରୁଷ ଧାତା ମନକୁ ରଖି ହୃଦୟେ ରୁଦ୍ଧି ସକଳ ଇନ୍ଦ୍ରିୟ ପ୍ରାଣକୁ ସ୍ଥାପି ମସ୍ତକେ ମୃତ୍ୟୁ କାଳେ ଓଂ ଆଶ୍ରୟ ପଛିଦେବ ପୁନର୍ଜନ୍ମ ହୋଇବ ପରମ ଗତି କର ଭକ୍ତି ଜାଣ ମୁକ୍ତି ବ୍ରହ୍ମାଙ୍କର ଦିନ ରାତି ଫେରିଥାନ୍ତି କୃଷ୍ଣ ମାର୍ଗେ ଊର୍ଦ୍ଧ୍ୱ ଲୋକ ସୁଖ ଭୋଗୀ ପାନ୍ତି ଅଫେରା ଗତି ଶୁକ୍ଳକାଳ ମାର୍ଗେ ଯୋଗୀ ଅଚିନ୍ତ୍ୟ ଅବ୍ୟକ୍ତ ବ୍ରହ୍ମ ସଚିଦାନନ୍ଦ ଶାଶ୍ୱତ
লভি তত্ত্বলঙ্ঘি পুণ্য সাধক সাধনারত। মোক্ষদায়ী রাজ বিদ্যা শুণ অনসূয় পার্থ, পুত অতি গোপনীয় জ্ঞান বিজ্ঞানর সাথ। সুগম প্রত্যক্ষ লব্ধ উত্তম ধর্ম সম্বন্ধে, অশ্রদ্ধা আত্মধর্মরে জন্ম মৃত্যু চক্রে বান্ধে। অব্যক্তমু পরমাত্মা মদ্বারা জগ পূরিত, সর্বভূতম মধ্যরে ম সংকল্পে অবস্থিত। আত্মতত্ত্বে নামে রূপে নাহি মোর স্থিতি ভূতে, কল্প সৃষ্টিকর্তা ধাতা অবিনাশী মু জগতে। প্রকৃতিরু সৃজে ভূত তেবে কর্মে উদাসীন, মুহধ্যক্ষম শক্তিরে জগত পরিবর্তন। মূর্খ ভাবন্তি মু নর জ্ঞানী পূজে নিরন্তর, ক্রতুযজ্ঞ স্বধা মন্ত্র ইত্যাদি মু হবনর। সর্ববেদ ওঙ্কার মু জগতর পিতা মাতা, গতিস্থিতি শ্রুহুতমু বীজ সাক্ষী প্রভু ভর্তা। শতমু মৃত্যু অমৃত অটে সূর্য বর্ষাকারী, ভোগী যোগী প্রার্থনার মু ফল প্রদানকারী। মতে হি হুয়ে সে পূজা যিয়ে পূজু যেউ দেব, মু সর্বযজ্ঞর ভক্তা জাণ ম পরম ভাব। অজ্ঞানরু অবসরে জীব মৃত্যু পুଣି জন্ম, জীব ফেরে ভোগী স্বর্গ সরিগলে পুণ্য কর্ম। দিয় যজ্ঞ তপ ভোজ্য পুষ্প ফল পত্র জଳ, কটিব কর্ম বন্ধন শুভাশুভ কর্ম ফଳ। মঠারে লগাই মন কর পূজা নম মতে, মতে হি পাইব ভক্ত পরায়ণে আত্মা যুক্তে। জানন্তিনি ম উৎপত্তি ঋষি কিংবা দেবগণ, অজন্মা অনাদি মুজে সর্ব উৎপত্তি কারণ। চারি কুমার সপ্তর্ষি মনু মানসু উৎপন্ন, মগুণ প্রভাব চর্চা ভক্ত উক্তি জ্ঞান ধ্যান। প্রীতিজ্ঞানী পূজে জানি মঠারু জগ প্রবৃত, ক্ষমা সত্য বুদ্ধি জ্ঞান ভাব মঠারু হি জাত। সুখ দুঃখ ভয়া ভয় নিন্দা যশ ধ্বংস সৃষ্টি, অহিংসা সমতা তপ দম সম দান তুষ্টি। ম বিভূতি জগতত্ত্ব জানে যিয়ে মতে পায়ে, জীব মধ্যে জ্ঞান দীপ মু অজ্ঞান নাশী থায়ে। মু জীবরে স্থিত আত্মা আদি মধ্য অন্ত তার, শ্রেষ্ঠ সর্বোত্তম তত্ত্ব দিব্য বিভূতি মোহর। ঋষি তথা স্বয়ং বাক্য আপন আদি শাশ্বত, পার্থক্য বুঝাও বিভু পরম ব্রহ্ম জগন্নাথ। কান্তি শক্তি যুক্ত সত্ত্ব মতে জাংশ এ বিভূতি, অন্তহীন ম বিভূতি কহুছি সংক্ষেপে অতি। মু শঙ্কর রবি শশী তেজ অগ্নি বায়ু ইন্দ্র, ওং মন জপ চেতন বাসুকি বজ্র নরেন্দ্র। শ্যামবেদ বৃহস্পতি আর্য মাজ মকুবের, ভৃগু নারদ কপিল স্কন্ধ সুমেরু সাগর। হিমালয় অশ্বস্তত কামদেব চিত্ররথ, শেষনাগ কামধেনু উচ্চৈশ্রবা ঐরাবত। বাদদ্বন্দ্ব মহাকাল মগর মৃত্যু আধ্যাত্ম, উদ্ভব বিশ্বত্ব মুখ ওকার গঙ্গা শ্রীরাম। বৃহৎ শ্যাম শ্রী ক্ষমা বাক মেধা স্মৃতি কীর্তি, গায়ত্রী বসন্ত দ্যুত মার্গশির দণ্ড নীতি। বিজয় বীজ নিশ্চয় সাত্বিক মৌন প্রভাব, শুক্রাচার্য ব্যাস জ্ঞান ধনঞ্জয় বাসুদেব। পরম আধ্যাত্ম জ্ঞান পাই নাশ ম অজ্ঞান,
ଦେଖିବି ସେ ଦିବ୍ୟ ରୂପ ଦୟା କର ଭଗବାନ। ଦେଖ ମୋ ବିରାଟ ରୂପ ଧରିଛି ବର୍ଣ୍ଣ ଆକାର, ରୁଦ୍ର ଆଦିତ୍ୟ ମରୁତ ବସୁ ଅଶ୍ବିନୀ କୁମାର। ବିଶ୍ୱଚରାଚର ସର୍ବ ରହିଛି ଶରୀରେ ମୋର, ନିୟ ଦିବ୍ୟ ଚକ୍ଷୁ ପାର୍ଥ ଦେଖ ମୁଁ ଯେ ଯୋଗେଶ୍ୱର। ସହସ୍ର ସୂର୍ଯ୍ୟର ଜ୍ୟୋତି ଅନେକ ମୁଖ ନୟନ, ଦିବ୍ୟ ବସ୍ତ୍ର ଶସ୍ତ୍ରମାଳା ଦେଖି ଚକିତ ଅର୍ଜୁନ। ଜୀବଦ୍ରବ୍ୟ ସର୍ବଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସର୍ବ ତୁମ ଅନ୍ତର୍ଗତ ପ୍ରଣାମ ପରମେଶ୍ୱର। ଅଗ୍ନିତେଜ ମୁଖ ବାହୁ ଅନନ୍ତ ତ୍ରିଲୋକ ବ୍ୟାପ୍ତ, ବ୍ରହ୍ମ ଶଶୀ ସୂର୍ଯ୍ୟ ନେତ୍ର ହେ ବିଶ୍ୱରୂପ ଅଦ୍ଭୁତ। ପଶି ସୁର ବୀର ହୁଏ ଚୂର୍ଣ୍ଣ ତୁମ ମୁଖ ଦନ୍ତେ, ଫେର ପ୍ରଭୁ ପୂର୍ବ ରୂପେ କମ୍ପଇ ମନ ଅଶାନ୍ତେ। ମୁଁ ପ୍ରବୁଦ୍ଧ ମହାକାଳ ଜାଣ ଗ୍ରାସେ ବେଳ ହେଲେ, ନିମିତ୍ତ ତୁମେ ଯେ ପାର୍ଥ କର ଯୁଦ୍ଧ ମୋର ବୋଲେ। ଭାବୁଥିଲି ହେ ଯାଦବ କୃଷ୍ଣ ମୋର ସଖାଟିଏ, ଶତ ଶତ ନମସ୍କାର ଜାଣିଗଲି ତୁମେ କିଏ। ସନାତନ ପରିପୂର୍ଣ୍ଣ ତୁମେ ପରମ ଆଶ୍ରୟ, ଦେବେଶ ଜଗନ୍ନିବାସ ଆଦି ଦେବ ଜ୍ଞାତା ଜ୍ଞେୟ। ସେ ଯୋଗୀ ଉତ୍ତମ କି ଯେ ଭଜେ ବ୍ରହ୍ମ ନିରାକାର, ଅବାସେ ପ୍ରେମୀ ଯେ ଭଜେ ସଗୁଣ ପରମେଶ୍ୱର। ଉତ୍ତମ ଭକ୍ତଟି ସଦା ସଗୁଣ ରୂପରେ ଭଜେ, ମନ ଏକାଗ୍ରମ ଠାରେ ଶ୍ରଦ୍ଧା ଧ୍ୟାନେ ନିତ୍ୟ ପୂଜେ। ତେବେ ଯା ଇନ୍ଦ୍ରିୟ ବଶ ମନ ବୁଦ୍ଧିର ଅତୀତ, ପାଏ ବ୍ରହ୍ମଚିନ୍ତି ନିତ୍ୟ ସାମ୍ୟ ଭାବ ପ୍ରାଣୀହିତ। କଠିନେ ଦେହାଭିମାନୀ ଖୋଜଇ ବ୍ରହ୍ମ ଅବ୍ୟକ୍ତ, ଭଜି ଭକ୍ତ ମସଗୁଣ ଅର୍ପି କର୍ମ ହୁଏ ମୁକ୍ତ। କରମଠାରେ ଅର୍ଜୁନ ଚିତ୍ତ ବୁଦ୍ଧି ତୁ ନିବେଶ, ନ ପାରିଲେ କର ଇଚ୍ଛା ସାଧ ତୁ ଯୋଗ ଅଭ୍ୟାସ। କର ମୋର ପାଇଁ କର୍ମ ସିଦ୍ଧି ରୂପେ ପାଅ ମତେ, ତ୍ୟାଗ କର କର୍ମ ଫଳ ବିଜୟୀ ଆତ୍ମ ସଂଯତେ। ପ୍ରିୟ ମୋର ଉଦାସୀନ ନିଃସ୍ୱାର୍ଥ ଦୟାଳୁ କ୍ଷମୀ, ସନ୍ତୁଷ୍ଟ ଦେଶ ରହିତ ଶୁଦ୍ଧ ଦକ୍ଷ ଜଗ ପ୍ରେମୀ। ସର୍ବତ୍ୟାଗୀ ଦୃଢ଼ ଯୋଗୀ ଭକ୍ତିମାନ ପ୍ରିୟ ମୋର, ହୋଇ ମୋର ପରାୟଣ ଧର୍ମାମୃତ ପିଏ ନର। ଏ ଶରୀର କ୍ଷେତ୍ର ବୋଲି କ୍ଷେତ୍ରଜ୍ଞ ଜାଣନ୍ତି ସତ, ସର୍ବକ୍ଷେତ୍ରର କ୍ଷେତ୍ରଜ୍ଞ ମୁଁ ଅଟେ ଜାଣ ଭାରତ। ସ୍ୱରୂପତା ମହାଭୂତ ମୂଳ ପ୍ରକୃତି ମୁକାର, ଦଶଟି ଇନ୍ଦ୍ରିୟ ବୁଦ୍ଧି ମନ ବିଷୟ ବିକାର। ଅନାସକ୍ତ ସ୍ଥିର ଚିତ ଅବ୍ୟଭିଚାରିଣୀ ଭକ୍ତି, ତତ୍ୱରେ ଜଗମୋଷହ ଆତ୍ମଜ୍ଞାନେ ନିତ୍ୟ ସ୍ଥିତି। ବୁଝାଇ ବିଜ୍ଞ ଯା ପ୍ରାଣୀ ଆତ୍ମାନନ୍ଦ ଲଭେ, ବ୍ରହ୍ମ ସତ୍ୟ କିୟ ସତ୍ୟ ଜାଣିବାକୁ ଭଲ ଭାବେ। ଇନ୍ଦ୍ରିୟ ରହିତ ହୋଇ ଇନ୍ଦ୍ରିୟ ବିଷୟ ଜ୍ଞାତା, ଜଗବ୍ୟାପୀ ସର୍ବଧର୍ତ୍ତା ନିର୍ଗୁଣ ସେ ଗୁଣ ଭକ୍ତା। ସୂକ୍ଷ୍ମ ରୂପେ ପରମାତ୍ମା ପରିପୂର୍ଣ୍ଣ ପାଶ ଦୂର, ଅଭିଭକ୍ତ ସେ ବିଭକ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପ୍ରକୃତି ତଥା ପୁରୁଷ ଉଭୟେ ଅନାଦି ଜାଣ, ପ୍ରକୃତିରୁ ହିଁ ଉତ୍ପନ୍ନ ସମସ୍ତ ବିକାର ଗୁଣ। ପ୍ରକୃତି କରାଏ କର୍ମ ଆତ୍ମା ଅକର୍ତ୍ତା ଅଟଇ, ଭୋଗେ ଆତ୍ମା ସୁଖ ଦୁଃଖ ପ୍ରକୃତିରେ ମିଶି ରହି। ପ୍ରକୃତି ଭୂତଙ୍କ ଜନି ବୀଜପ୍ରଦ ପିତା ବ୍ରହ୍ମ, ଦେହେ ବାନ୍ଧେ ପ୍ରକୃତିଜ ଗୁଣ ସତ୍ୱ ରଜତମ। ଜ୍ଞାନେ ସୁଖେ ଧରେ ସତ୍ୱ, କର୍ମେ କାମେ ବାନ୍ଧେ ରଜ, ଅଜ୍ଞାନରୁ ଜାତ ତମ ମୋହେ ବାନ୍ଧିବାକୁ ସଜ। ଦୁଇଟି ଗୁଣକୁ ଚାପି ତୃତୀୟ ହୁଏ ପ୍ରଭାବୀ, ସତ୍ୱ ବଢ଼ାଏ ଚେତନା ରଜରୁ ଅଶାନ୍ତ ଲୋଭୀ। ତମେ ଆଳସ୍ୟ ପ୍ରମାଦ ମୂଢ଼ ଜନି ଅଧଗତ, ସତ୍ୱ ଦିଏ ଊର୍ଦ୍ଧ୍ୱ ଲୋକ ରଜେ ଜନ୍ମେ କର୍ମାସକ୍ତ। ନ ଦେଖି ଅନ୍ୟକୁ କର୍ତ୍ତା ଏହି ତ୍ରିଗୁଣ ବ୍ୟତୀତ,
ପାଏ ମୋତେ ସେ ବିବେକୀ ଜାଣି ମୁଁ ତ୍ରିଗୁଣାତୀତ। ଆସିଲେ ସତ୍ତ୍ୱ ପ୍ରକାଶ ରଜ ପ୍ରବୃତ୍ତି ବା ମୋହ, ଥିଲେ କର ନାହିଁ ଦ୍ୱେଷ ଗଲେ ଆକାଂକ୍ଷୀ ନ ହୁଅ। ଉଦାସୀନ ଭଳି ସ୍ଥିତ ଗୁଣରେ ଅବିଚଳିତ, କର୍ତ୍ତାପଣ ତ୍ୟାଗୀ ସେ ଯେ ସମଭାବ ରଖେ ଭକ୍ତ। ଏକନିଷ୍ଠ ଭକ୍ତି ଯୋଗ ମୋତେ ସେବି ଅବିରତ, ଗୁଣତ୍ରୟ ଲଙ୍ଘି ପାଏ ଅମୃତ ବ୍ରହ୍ମ ଶାଶ୍ୱତ। ଓଲଟା ଅଶ୍ୱତ୍ଥ ବୃକ୍ଷ ଅସୀମ ସଂସାର ଅତ୍ର, ବ୍ରହ୍ମ ଊର୍ଦ୍ଧ୍ୱ ମୂଳ ତଳେ ବ୍ରହ୍ମା ଶାଖା ବେଦ ପତ୍ର। ବଢ଼ୁଛି ତ୍ରିଗୁଣ ପାଇ ବିଷୟ ଭୋଗ ଅଙ୍କୁର, କର୍ମାନୁବନ୍ଧନେ ବ୍ୟାପ୍ତ ଲୋକରେ ତଳ ଉପର। ବୈରାଗ୍ୟ ଶସ୍ତ୍ରରେ କାଟ ମାନ ମୋହ କାମ ଦୃଢ଼, ଆଦି ପୁରୁଷଙ୍କୁ ଖୋଜି ରୁହ ଶରଣେ ଅମୂଢ଼। ଦେହେ ସ୍ଥିତ ଜୀବାତ୍ମାଟି ଅଂଶ ମୋର ସନାତନ, ଟାଣିଥାଏ ପ୍ରକୃତିରୁ ପଞ୍ଚେନ୍ଦ୍ରିୟ ସହ ମନ। ଦେହ ତ୍ୟାଗୀ ଜୀବାତ୍ମାଟି ପଶେ ପୁଣି ଅନ୍ୟ ଦେହେ, ଇନ୍ଦ୍ରିୟ ଆଶ୍ରେ ବିଷୟ ଭୋଗେ ବୋଲି ଜ୍ଞାନୀ କୁହେ। ସୂର୍ଯ୍ୟ ତେଜେ ଚନ୍ଦ୍ର ରସେ ଅଗ୍ନିରେ ମୁଁ ଜଗତରେ, ପୃଥିବୀରେ ଶକ୍ତି ରୂପେ ପ୍ରାଣୀଙ୍କୁ ଧାରଣ କରେ। ପ୍ରାଣୀଙ୍କ ହୃଦୟେ ରୁହେ ମଠୁ ଜ୍ଞାନ ଜାତ ହୁଏ, ବେଦଜ୍ଞ ବେଦାନ୍ତ କର୍ତ୍ତା ମୁହିଁ ବେଦ୍ୟ ବେଦେ ଥାଏ। କ୍ଷର ଅତୀତ ଅକ୍ଷର ଜୀବାତ୍ମାଠୁ ମୁଁ ଉତ୍ତମ, ଲୋକ ମଧ୍ୟେ ଅବିନାଶୀ ପ୍ରଥିତ ପୁରୁଷୋତ୍ତମ। ଦୈବୀ ସମ୍ପଦ ଭୟ ସତ୍ୟ ଶୁଦ୍ଧ ଜ୍ଞାନ ଯୋଗ, ସ୍ୱାଧ୍ୟାୟ ସରଳ ନମ୍ର ଦାନ ଦମ ତପ ତ୍ୟାଗ। ଅହିଂସା ଧୈର୍ଯ୍ୟ ନିର୍ଲୋଭ ଦୟା କ୍ଷମା ଅଚପଳ, ଶାନ୍ତି ତେଜ ଅପୈଶୁନ ଲଜ୍ଜା ଓ କ୍ରୋଧ କୋମଳ। ଆସୁରୀ ସମ୍ପଦ ଅଟେ ଦମ୍ଭ ଗର୍ବ ଅଭିମାନ, ବନ୍ଧନରେ ବାନ୍ଧି ରହି କ୍ରୋଧ ନିଷ୍ଠୁର ଜ୍ଞାନ। ଜାଣ ପାର୍ଥ ମୁକ୍ତିପ୍ରଦ ଲୋକରେ ଦୈବୀ ସମ୍ପଦ, ନ କର ଶୋକ ଏ ଜନ୍ମେ ତୁମ ପ୍ରକୃତି ମୋକ୍ଷଦ। ଅସୁର ଭାବ ଜାଣିନି ପ୍ରବୃତ୍ତି ତଥା ନିବୃତ୍ତି, ନା ଶୌଚ ନା ଆଚରଣ ନା ସତ୍ୟର ସେ ପ୍ରକୃତି। ନ ମାନି ବ୍ରହ୍ମ ଆଶ୍ରୟ ରଖେ ସେ ଅଜ୍ଞାନ ଭାବ, କୁହେ ସ୍ତ୍ରୀ ପୁରୁଷ ଦ୍ୱାରା କାମ ହେତୁ ଜାତ ଜୀବ। ଆଶା ଫାଶେ ପଡ଼ି ଚିନ୍ତେ ମାନ ମଦ କ୍ରୋଧେ ବଞ୍ଚେ, କାମ ଭୋଗ ସୁଖ ମଣି ଅନ୍ୟାୟରେ ଧନ ସଞ୍ଚେ। ଜଗନାଶନେ ସମର୍ଥ ଅଳ୍ପ ବୁଦ୍ଧି ନେଇ କ୍ରୂର, ମାରିଛି ମାରିବି ଶତ୍ରୁ କୁହେ ମୁଁ ସିଦ୍ଧ ଈଶ୍ୱର। ମୁଁ ଧନୀ ବଡ଼ କୁଟୁମ୍ବୀ ମୋ ପରି ଅଛି କେ ଆଉ, ଯଜ୍ଞ କରି ଦାନ ଦେବି ଆମୋଦ ମୋ ପାଇଁ ରହୁ। ଅହଙ୍କାର ବଳ ଦର୍ପ ଆଣି ଅନ୍ତର୍ଯାମୀ ଦ୍ୱେଷ, ବିଧିହୀନ ଯଜ୍ଞ ଦିଏ ନିଚ ଜନି ନର୍କ ବାସ। କାମ କ୍ରୋଧ ତଥା ଲୋଭ ନରକର ତିନି ଦ୍ୱାର, ଛାଡ଼ି ତାକୁ ହୁଅ ମୁକ୍ତ କଲ୍ୟାଣ କର ନିଜର। ଅକର୍ତ୍ତବ୍ୟ କର୍ତ୍ତବ୍ୟର ଶାସ୍ତ୍ରରେ ଅଛି ପ୍ରମାଣ, ଶାସ୍ତ୍ର ମତେ କର କର୍ମ ପାଇବ ପରମ ଜାଣ। ଶାସ୍ତ୍ର ବିଧି ଛାଡ଼ି ଯିଏ ଶ୍ରଦ୍ଧା ଯୁକ୍ତେ ପୂଜେ ଦେବ, ସତ୍ୱ ରଜ କିମ୍ବା ତମ କୁହ ତା ନିଷ୍ଠା କେଶବ। ଶୁଣ ପାର୍ଥ ଜାଣ ଶ୍ରଦ୍ଧା ଅନ୍ତଃକରଣ ସ୍ୱରୂପ, ସାତ୍ୱିକୀ ରାଜସୀ ତଥା ତାମସୀ ତ୍ରିବିଧ ରୂପ। ସାତ୍ୱିକ ପୂଜନ୍ତି ଦେବ ରାଜସ ଯକ୍ଷ ରାକ୍ଷସ, ନିଜ ସ୍ୱଭାବେ ପୂଜନ୍ତି ଭୂତ ପ୍ରେତଙ୍କୁ ତାମସ। ଗର୍ବ ଅହଙ୍କାର ବଳ କାମ ଆସକ୍ତିରେ ତପ, ଅଟେ ଅସୁର ସ୍ୱଭାବ କରେ କୃଷମ ସ୍ୱରୂପ। ଆୟୁ ବଳ ବୁଦ୍ଧି ସୁଖ ଆରୋଗ୍ୟ ପ୍ରୀତି ବର୍ଦ୍ଧକ, ରସଯୁକ୍ତ ସ୍ନିଗ୍ଧ ସ୍ଥିର ପ୍ରିୟ ଆହାର ସାତ୍ୱିକ। କଟୁ ଅମ୍ଳ ଲୁଣି ଉଷ୍ଣ ରାଗ ରୁକ୍ଷ ଯେ ଦାହକ, ଦୁଃଖ ଚିନ୍ତା ରୋଗକାରୀ ଅଟେ ଖାଦ୍ୟ ରାଜସିକ। ରସହୀନା ଅର୍ଦ୍ଧ ସିଦ୍ଧ ବାସି ଦୁର୍ଗନ୍ଧ ଉଚ୍ଛିଷ୍ଟ, ଅପବିତ୍ର ଭୋଜନ ଯେ ଅଟେ ତାମସର ଇଷ୍ଟ। କର ଶ୍ରେଷ୍ଠ ସାଧୁ କର୍ମ ଯଜ୍ଞ ତପଦାନ ହୋମ, ଉଚ୍ଚାରି ଓଁ ତତ୍ସତ୍ ଶ୍ରଦ୍ଧା ମନେ ପାଅ ବ୍ରହ୍ମ। ବିଧିରେ ଯଜ୍ଞ ସାତ୍ୱିକ ନିଶ୍ଚୟ ଫଳ ନ ଚାହିଁ, ରାଜସ ଯଜ୍ଞ ହୁଅଇ ଫଳ ଚାହିଁ ଦମ୍ଭ ପାଇଁ। ନଥାଇ ଯଜ୍ଞରେ ଶ୍ରଦ୍ଧା
ବିଧି ମନ୍ତ୍ର ବା ଦକ୍ଷିଣା ବିନା ଅନ୍ନଦାନେ ହୁଏ ତାମସ ରୂପରେ ଗଣା। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜା ସହ ବ୍ରହ୍ମଚର୍ଯ୍ୟ ଅହିଂସା ସରଳ ଶୌଚ କାୟା ପାଇଁ ତପ କାର୍ଯ୍ୟ। ଉଦ୍ବେଗନ କରା ବାକ୍ୟ ସତ୍ୟପ୍ରିୟ ହିତ ଜପ ସ୍ୱାଧ୍ୟାୟ ସହ ଅଭ୍ୟାସ ବଲାନ୍ତି ବାଣୀର ତପ। ପ୍ରସନ୍ନ ଆତ୍ମନିଗ୍ରହ ମୌନ ସୌମ୍ୟ ଭାବ ଶୁଦ୍ଧି ମାନସ ତପରେ ଥାଏ ଜାଣ ଅର୍ଜୁନ ଏ ବିଧି। ଅଫଳାକାଂକ୍ଷୀ ସାତ୍ତ୍ୱିକ ସ୍ୱାର୍ଥ ସିଦ୍ଧିରେ ରାଜସ ତପ ଆତ୍ମପୀଡ଼ା ସହ ପର ଅନିଷ୍ଟେ ତାମସ। ଯଜ୍ଞ ଦେଶ କାଳ ପାତ୍ରେ ଆନନ୍ଦେ ରଖି ନିଷ୍କାମ ସତ୍କାରେ ଦାନ ସାତ୍ତ୍ୱିକ ଅନ୍ୟ ସବୁ ରଜତମ। ଓಂ ତତ୍ସତ୍ ଯେ ଅଟେ ବ୍ରହ୍ମଙ୍କ ତ୍ରିବିଧ ନାମ ବେଦ ବ୍ରାହ୍ମଣ ଯଜ୍ଞଙ୍କୁ ରଚିଲେ ତହୁଁ ପରମ। ସନ୍ନ୍ୟାସ ତ୍ୟାଗ ତତ୍ତ୍ୱ ଜାଣିବାକୁ ଇଚ୍ଛା ମୋର ତ୍ୟାଗ ବି ତିନି ପ୍ରକାର ଭଗବାନଙ୍କ ଉତ୍ତର। ପବିତ୍ର କରେ ଜୀବକୁ ଯଜ୍ଞ ଦାନ ତପ କର୍ମ ତ୍ୟାଗ ନିତାକୁ ମମତ ଧାର୍ଯ୍ୟ କର୍ତ୍ତବ୍ୟ ଉତ୍ତମ। ଶରୀରଧାରୀ ମନୁଷ୍ୟ କର୍ମ ତ୍ୟାଗି ପାରେ ନାହିଁ ଫଳ ତ୍ୟାଗ ହିଁ ସାତ୍ତ୍ୱିକ ଅନାସକ୍ତେ କର୍ମେ ରହି। ନିୟତ କର୍ମର ତ୍ୟାଗ ମୋହ ଯୋଗୁଁ ଯେ ତାମସ କ୍ଲେଶ ଭଏ ଦୁଃଖ ମଣି କର୍ମର ତ୍ୟାଗ ରାଜସ। ସାଂଖ୍ୟ କର୍ମ ସିଦ୍ଧି ପାଇଁ ଅଛି ପାଞ୍ଚଟି କାରଣ ଅଧିଷ୍ଠାନ କର୍ତ୍ତା ଚେଷ୍ଟା ଦୈବ ବିବିଧ କରଣ। ମନ ବାଣୀ କାୟା କରେ ନ୍ୟାର୍ଯ୍ୟ ଅବା ବିପରୀତ ମୁଁ ଆତ୍ମା ନୁହେଁ ସେ କର୍ତ୍ତା ବୁଝେ ବୁଦ୍ଧ ଯେ ନିର୍ଲିପ୍ତ। ତ୍ରିବିଧ କର୍ମ ପ୍ରେରଣା ଅଟେ ଜ୍ଞାତା ଜ୍ଞାନ ଜ୍ଞେୟ କର୍ତ୍ତା କରଣ କ୍ରିୟା କର୍ମ ସଂଗ୍ରହ ଯେ ତ୍ରୟ। ସକଳ ପ୍ରାଣୀରେ ବ୍ରହ୍ମ ସାତ୍ତ୍ୱିକ ଜ୍ଞାନ ଦେଖାଏ ରାଜସ ଭାବେ ପୃଥକ ତାମସ ଆସକ୍ତ ଦେହେ। କର୍ମ ସାତ୍ତ୍ୱିକ ରାଜସ ତଥା ତାମସେ ବିଭକ୍ତ ସାତ୍ତ୍ୱିକ ଯେ ରାଗ ଦ୍ୱେଷ ଅହଂ ଫଳେଚ୍ଛା ରହିତ। ରାଜସ କର୍ମରେ ଶ୍ରମ ଅହଂ ଭୋଗେଚ୍ଛା ସହିତ ହିଂସା କ୍ଷତି ମୋହ ସଙ୍ଗେ ତାମସ କର୍ମ ଜଡ଼ିତ। ସାତ୍ତ୍ୱିକ କର୍ତ୍ତା ଉତ୍ସାହୀ ନାହିଁ କର୍ତ୍ତୃତ୍ୱାଭିମାନ ରାଜସ ରଖେ ଫଳେଚ୍ଛା ତାମସ ଅସାବଧାନ। ସାତ୍ତ୍ୱିକ ବୁଦ୍ଧି ଜାଣେ ଯେ ପ୍ରବୃତ୍ତି ନିବୃତ୍ତି ଭେଦ ରାଜସ ଜାଣେନି ଧର୍ମ ତାମସ କରେ ବିରୁଦ୍ଧ। ଏକାଗ୍ର ଧୃତି ସାତ୍ତ୍ୱିକୀ ଯୋଗେ ମନ କ୍ରିୟା ଧରେ ରାଜସୀ ଧରେ ଫଳେଚ୍ଛା ତାମସୀ ଦୁଷ୍ଟ ବୁଦ୍ଧିରେ। ଆତ୍ମବୁଦ୍ଧି ପ୍ରସାଦଜ ସାତ୍ତ୍ୱିକ ସୁଖମୃତ ରାଜସ ବିଷୟ ଯୁକ୍ତ ତାମସେ ଆତ୍ମା ଭ୍ରମିତ। ପଦାର୍ଥ ଜୀବ ଦେବତା କେନୁହ ତ୍ରିଗୁଣ ମୁକ୍ତ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କର୍ମ ଗୁଣ ଯୁକ୍ତ। ବ୍ରହ୍ମକର୍ମ ଜ୍ଞାନମୟ କ୍ଷେତ୍ରକର୍ମ ଯୁଦ୍ଧେ ବୀର କୃଷି ବାଣିଜ୍ୟ ବୈଶ୍ୟର ସେବା ସ୍ୱଭାବ ଶୂଦ୍ରର। କରିବିନି ଯୁଦ୍ଧ କହୁ ଅହଙ୍କାରେ ତୁ ଆଶ୍ରିତ କ୍ଷେତ୍ର ପ୍ରକୃତି କରିବ ଯୁଦ୍ଧେ ନିଶ୍ଚେ ନିୟୋଜିତ। ପରଧର୍ମ ଠାରୁ ଶ୍ରେୟ ସ୍ୱଧର୍ମ ନ ତ୍ୟାଗ ପାର୍ଥ ଜ୍ଞାନ ନିସ୍ତେ ବ୍ରହ୍ମ ପ୍ରାପ୍ତି ବୁଝ ମଠୁ ପରମାର୍ଥ। ବଶକାୟ ମନ ବାକ୍ୟ ଧୃତିରେ ଆତ୍ମ ସଂଯମୀ ବୈରାଗୀ ବିଷୟ ତ୍ୟାଗୀ ଶୁଦ୍ଧ ବୁଦ୍ଧ ଶାନ୍ତି କାମୀ। ନାକାମ କ୍ରୋଧ ସଂଗ୍ରହ ବଳଦର୍ପ ଅହଙ୍କାର ଧ୍ୟାନ ଯୋଗ ପରାୟଣୀ ବ୍ରହ୍ମେ ଅବସ୍ଥାନ କର। ବ୍ରହ୍ମଭୂତ ଯୋଗୀ ଲୋଭେ ପରାଭକ୍ତି ତତ୍ତ୍ୱ ମୋକ୍ଷ ମନ ଦ୍ୱାରା ଅର୍ପି କର୍ମ ବୁଦ୍ଧି ଯୋଗେ ବିଭୁ ଲକ୍ଷ୍ୟ। କହିଦେଲି ଗୁହ୍ୟ ଜ୍ଞାନ ଭଲ ଭାବରେ ବିଚାର ଯେମିତି ଇଚ୍ଛା ତୁମର ଏଣିକି ସେମିତି କର। ମଠାରେ ମନ ଲଗାଅ ମୋର ଭକ୍ତ ହୋଇଯାଅ କର ନମସ୍କାର ପୂଜା ମୋର ପ୍ରିୟ ମତେ ପାଅ। ସର୍ବଧର୍ମ ପରିତେଜ ମଠାରେ ଶରଣ ନିଅ କରିବି ପାପ ଉଦ୍ଧାର ସକନ କର କନ୍ତେୟ। ସକଳ ପ୍ରାଣୀଙ୍କ ଉତ୍ସ ବିରାଟ ବ୍ୟାପ୍ତ ମହାନ ମାୟା ଚଳା ଦେହ ଯନ୍ତ୍ରେ ପ୍ରାଣୀ ହୃଦେ ତୁମ ସ୍ଥାନ। ଫେରି ପାଇଲି ମୁଁ ସ୍ମୃତି କୃପା ବଳେ ହେ ଅଚ୍ୟୁତ ମୋହନାସେ ନିଃସଂଶୟ ପାଳିବି ତୁମ୍ଭର ମତ। ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ରାଜା କହି ମୁଁ ହର୍ଷିତ
শ্রীহরিরূপোদ্ভূত সঞ্জয় চিতবিস্মিত, যত্র যোগেশ্বর কৃষ্ণ যত্র পার্থ ধনুর্ধর, তত্র শ্রীবিভূতিজয় ধ্রুবনীতি মতমর।